mamu jibi mu ba mu nai tate nebi ni bhai jibo tu dushto hochu ba mate maribo eiti dushto hala गुगुरा मोरा झगड़ा कटी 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 मिंचा कटी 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 तम संगरे मोरा कटी मो कट मो से तो कथा हबनी मु तम मामा नुह गुगु संगरे कटी गुगु पाठ पढ़ुनी बाबा ए फॉर बी फॉर कट बी फॉर बॉल बॉल सी फॉर कट और डी फॉर कट डी फॉर कोई में अरे गध को आसी बडनी गध को आसी बडनी सेत पे कोजे मु कही भी नी कोई में नी गध को जोठी न आउची गध कोचे मु कही भी नी तो एमदी किमदी फुपड़ा फुपड़ी करिचु इत्ते फुपड़ीचु ताकु भांगे आ जा जा मु किछ कहबिन जा जा गो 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 चलु न आपण जाउ नाथी आमे एथि बसिलु काई इत्ते स्पीडी रे बाहर गेलो जाउची गला गला गसे घर द्वार सब असना कला मैं चारटा बेले ही पोछा कर जाऊनु जमुना गला भांगिला तो रिमोट भांगी देला बाबा आसंत आउ धौड़ी के पड़ाऊला मैं कहली भूत आईला फेरी पड़ेगा फोपाला रिमोट रिमोट सब भंगा जेमती भांगी छु सेमती सजाड़ीबू थोइबू मु काई नेबी मु नेबी नी बाबा दुकान में जाऊ नारी बाबा तुम देखिबू तो ड्रेस कहाँ है ला तो शर्ट कहाँ है ला ए ए ए ए चल ला दुष्टामी আস খাইব গুগু আচ্ছা এই ঋষি গুগু আস খাইব আস আর তু খাইব নি এই তু খাইব নি আলো হ্যাঁ তুমি খাইব আর ঋষি খাইব তো কথা তো চিন্তা করনু সে দাঁত ঘষি দিয়েছেন মু গাধে যাইছিলি গাধেকি আসলে সে দাঁত ঘষি দিয়েছেন ବସିଛନ୍ତି ମୁଁ ତାଙ୍କ ପାଇଁ ଖାଇବାକୁ ନେଇ ଆସିଛି ରିଷି ବି ଛତୁଆ ଖାଇବ କ୍ଷୀର ଛତୁଆ ଗୁଗୁ ଖାଇବ ଅମୁଲ ଛତୁଆ ଛତୁଆ ମୁଁ କେମିତି ବନାଏ ମୁଁ କହିଦେଇଥିଲି ଆଗରୁ ଦେଖେଇ ଦେଇଛି ଗୁଗୁର ପାଣି ତାଟିଆ ଥୁଆ ହେଇଛି ରିଷିର କ୍ଷୀର ଥୁଆ ହେଇଛି ଗୁଗୁର ଅମୁଲ ପଡ଼ିବ ଛତୁଆ କ୍ଷୀର ସେ ଖାଏନି କ୍ଷୀର ଖାଇଲେ କଫ ହବନି ମୁଁ ତାକୁ କ୍ଷୀର ଦେଇନି ପ୍ରତ୍ୟେକ ଦିନ ମୁଁ ତାକୁ ଛତୁଆ ଦିଏ ସକାଳୁ ଛତୁଆଟା ମୁଁ ଜାଣିଶୁଣିକି ଅଭ୍ୟାସ କରିଛି କାରଣ ସ୍କୁଲ ଗଲାବେଳେ ମୋତେ ହଇରାଣ କରିବନି ସକାଳୁ ଛତୁଆ ଅମୁଲ ଖାଇଦେବ ସେଥିପାଇଁ ମୁଁ ଦୁଇ ଜଣଙ୍କର ଅଭ୍ୟାସ କରାଇ ଦେଇଛି ଛତୁଆ ଆଉ ମୁଁ ସକାଳୁ କିଛି ଦିଏନି ଖାଇବା ପାଇଁ ଦୁଷ୍ଟ ହେଉଛି ବାବା ଖାଇବ ଆସ କାହିଁକି ଲୋ କାମ ଅଛି ତୋର ତୁ ଏମିତି କି ବିଜନେସ୍ ମ୍ୟାନ୍ କି ସେମାନେ ଖାଇସାରିଲେ ଚାଲିଲେ ତାଙ୍କ ବାସନ ସୁନ୍ଦର ଆଜି ଆମ ଡ୍ରଇଂ ରୁମ୍ର ଲୁକ୍ ଚେଞ୍ଜ ହେଉଛି ମୂଷା ସବୁ କଟାକଟି କରୁଛି ଭିତରେ ରହିକି ଆମେ ତାକୁ ଚେଞ୍ଜ କରୁଛୁ ଏଇଟା ଗୁଗୁର ଯାଉ ଏ ଓଆ ପାଖରେ ଯାଉ ଏଇଟା ମୁଁ
आगुरी वीडियो रे देखे गुआ पक्ष करे एटा से खाइब एगारटा चेंज कर दलु एबे रूम मूसा जहा कर हाउ खुड़ी तो सब अलिया पोछी देव सोफा घुंचिया घुंची कर नखटा उठीगला केड़ बड़ नखटा उठीगला काटे पड़ो गुगु एबे चलला गाधोवा को पानी पीया को भारी कष्ट ताको पानी पाटी रखी था तंटी लाखीगला तंटी लगला चल गुगु गाधु फिर ଦିଅ ପାଠ ପଢୁନି ଜମା ଦେଖେଇବ ଗାଧିଆକୁ କେତେ ହଇରାଣ ଏପଟେ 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 ହାତ ଗାଧା ସେଦିନ ଗଲା ପାଉଡର ବିଞ୍ଚି ଦେଇ ଆଇଲା ତଳ ଯାକ ଆଜି ଗଲା ଆଉ କଣ କଣ ଦେଇ ଆସିଥିବ ଆଉ ଗାଧେଇକି ଆସି କେମିତି ବହିଛି କାନ୍ଦ ହଉଛି ଶୀତ ହେଲା ତାକୁ ଶୀତ ହେଲା ଘୋଡ଼ି ଘାଡ଼ି ହେଇକି ବସିଛି କାଇଁ କାନ୍ଦ ହଉଛି ଗୁଗୁ ତାର ଶୋଇପଡ଼ିଲା 10:00 ଉଠିବ 11:00 11:00 ଉଠିଲେ ଖାଇବ ମୁଁ ଯାଉଛି ତାଙ୍କ ପାଇଁ ରୋଷେଇ କ'ଣ କରିବି ଘର ପାଇଁ ରୋଷେଇ ହବ ଚାଲିଲି ଗୁଡ୍ ମର୍ଣ୍ଣିଂ ୱେଲକମ୍ ଟୁ ମାଇ ଚ୍ୟାନେଲ୍ କେମିତି ଅଛନ୍ତି ଆଶା କରୁଛି ଭଲ ଥିବେ ମୁଁ ବି ଭଲ ଅଛି ଆଜି ମୁଁ ଦେଖିବାକୁ ଚାହୁଁଛି ଗୁଗୁର ଡେଲି ରୁଟିନ୍ ଚାଲନ୍ତୁ ଦେଖିବା ଏଇଟା ଛୁଆଙ୍କ ପାଇଁ ଡାଲମା ମୁଁ ବସେଇଥିଲି ସେ ସବୁ ପରିବା ପକେଇଛି ଗାଜର ଭଣ୍ଡା ବିନ୍ ବାବା ତମେ ଉଠିଗଲଣି ମୁଁ ବା ମୁଁ ଆଣିଥିଲି ଖାଇବା ପାଇଁ ଆଉ ତମର ଯାଉ କିଏ ଖାଇବା କିଏ ଶୋଇଛନ୍ତି ଲୋ ସେ ଶୋଇଥାନ୍ତୁ ମତେ ମୁଆଁ ଦିଅ ତମେ ତମର ଯାଉ ଖାଅ ଏବେ ହବ କୋଳି ଆଚାର କୋଳି ଆଚାର ପାଇଁ ମୁଁ ଗୁଡ଼ ପାଗ କରୁଛି ଗୁଡ଼ ହେଇଗଲା ପାଗ ହେଇଗଲା
ହେଇଗଲା ଆମ କୋଡ଼ି ଆଚାର। ଥଣ୍ଡା ହେଇଗଲେ ଇଏ ହେଇଯିବ ଆଉ, ହାଡ଼ ହେଇଯିବ ଆଉ ଗୁଡ଼ଟା ଆଉ। ଏଠି ଡାଲମାଟା ହେଇଯାଇଛି, ଡାଲମାଟା ପଢ଼ିଦେବି। ବାଇଗଣ ଲୁଣ ହଳଦି କରିକି କୋଡ଼ି ହେଇଛି, ବାଇଗଣଟା ଭଜା ହେବ। ବାଇଗଣଟା ସେକା ହେଉଛି, ତା ସହିତ ଆଜି କିଚେନ୍ ବି ସଫା କରିଛି, ସବୁ ଗଦେଇ ଦେଇଛି। ଜଷ୍ଟ କିଚେନ୍ ବି ସଫା କରିବି, ଏପଟେ ରୋଷେଇ କରୁଛି, ସେପଟେ କିଚେନ୍ ବି ସଫା। ଗୁଗୁ ପାଇଁ ମୁଁ ଖାଇବାକୁ ଆଣିଛି ଭାତ, ଡାଲମା ଗୋଳେଇ ଦେଇଛି, ଚିକେନ୍ ଆଣିଛି ଦୁଇ ଖଣ୍ଡ, ମାଛ ବି ଆଣିଛି। ବାବା ଏଇଠି ବସିଛନ୍ତି ଖାଇବେ, କାନ୍ଦୁଥିଲା ଏଇଠି, ସେ ପାଠ ପଢ଼ୁଥିଲା, ସବୁ ଫୋପଡ଼ା ଫୋପଡ଼ି କରିକି ଯାଇଛି। ଅଛି ଗୁଗୁ ଉଠିଗଲେ ଏବେ ଯିବ ଖେଳିବାକୁ। ହଉ ଚାଲ ଛାଡ଼ିଦେଇ ଆସିବି ଜେଜେଙ୍କ ପାଖରେ। ଗୁଗୁ ପାଇଁ ମୁଁ ଏବେ ସୁଜି କରୁଛି, ସନ୍ଧ୍ୟାରେ ସେ ସୁଜି ଖାଏ, କେଉଁ ଓଟ୍ସ ଖାଏ, ଆଉ କେଉଁ ବିସ୍କୁଟ ଅମୁଲ ଖାଏ। ଆଜି କିନ୍ତୁ ମୁଁ ସୁଜି କରୁଛି ତା ପାଇଁ ଖାଇବା ପାଇଁ। ଗୁଗୁର ଖାଇବା ମୁଁ ଥଣ୍ଡା କରିଦେଲି, ଏଇଟା ସେ ସନ୍ଧ୍ୟାରେ ଖାଏ ତା'ର ପାଣି ଗ୍ଲାସ୍। ମୁଁ ତାକୁ ପିତ୍ତଳ ବାସନ ଆଉ ପିତ୍ତଳ ଗ୍ଲାସ୍ରେ ଦିଏ, କାହିଁକି ତା'ର ସ୍ମରଣ ଶକ୍ତି ବଢ଼ିବା ପାଇଁ। ସମସ୍ତେ କୁହନ୍ତି ପିତ୍ତଳ ଜିନିଷରେ ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ହେବା ପାଇଁ, ସେଥିପାଇଁ ମୁଁ ପିତ୍ତଳ ଜିନିଷ ତାଙ୍କୁ ଦିଏ। କୁକୁର ଖାଇବା ରାତି ଖାଇବା ପାଇଁ ମୁଁ ନେଇଛି ଏଠି ଗରମ ପାଣି, ଗରମ ପାଣିରେ ମୁଁ ଏବେ ରୁଟି ପକାଇବି। ରୁଟି ଗରମ ପାଣିରେ ରୁଟି ପଡ଼ିଯାଇଛି, ଖାଇଲା ବେଳକୁ ଏଇଟା ଚକଟା ହେବ, ସେଥିରେ ଅମୁଲ ଦିଆହେବ, ଖାଇବ। ଏଇଟା ତା'ର ରାତି ଖାଇବା। ଖାଉଛୁ ଭାତ ଡାଲି? ଭାତ ଡାଲି ଖାଉଛୁ ନା ଚାଟ ଖାଉଛୁ? ଚାଟ। ସମସ୍ତେ ବସିକି ଚାଟ ଖାଉଛନ୍ତି, କଣ ଖାଉଛ? ଚାଟ ଖାଉଛ, ଭଲ ଲାଗୁଛି? ଏଇ ଜିନିଷରେ ଭାରି ଟେଷ୍ଟି ନା? ଏବେ ଆସିଲି ଉପରକୁ, ସବୁ କାମ ସରିଲି, ଆଉ ମୋତେ କହିଥିଲେ ଗୁଗୁର ଡେଲି ରୁଟିନ୍ କେମିତି କ'ଣ କରେ, ମୁଁ ସେଥିପାଇଁ ଆଜି ପକାଇଲି ଗୁଗୁ ସକାଳୁ ରାତି ପର୍ଯ୍ୟନ୍ତ କ'ଣ ଖାଏ କ'ଣ କରେ, ଏଇଟା ମୁଁ ଆଜି ଭିଡ଼ିଓରେ ପକାଇଛି। କେମିତି ଲାଗିଲା ସମସ୍ତଙ୍କୁ ପ୍ଲିଜ୍ ସମସ୍ତେ ଲାଇକ୍ କମେଣ୍ଟ ଶେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।